ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ, ଜୁହାର। ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଢେର ସାରା ଭଲ ପାଇବା। ଗୋଟିଏ ଜିନିଷ ବହୁତ ଦିନ ତଳେ ସରକାରଙ୍କୁ ମଧ୍ୟ ନିବେଦନ କରିଥିଲି ଆଉ ଜନସାଧାରଣଙ୍କୁ ନିବେଦନ କରିଥିଲି ଯେ ଆମେ ସରକାରଙ୍କ ପାଖରୁ ମାଗଣା ଯେଉଁ ଚାଉଳ ମିଳୁଛି ସେଇଟାର ତାତ୍ପର୍ଯ୍ୟ କ'ଣ? ବହୁତ ଛୋଟ ମୁଁ ଗୋଟେ ଇଏଟେ କଲି, ମାନେ ତା ଉପରେ ନିଜେ ଚେକ୍ କଲି। ମୋର ଏଇଟା ଦେଖୁଛନ୍ତି, ମୋର ଏଇଟା ହାତ ମୁଠାଟା ଦେଖୁଛନ୍ତି, ଏ ହାତ ମୁଠାଟାରେ ମୁଠାଏ ଚାଉଳ, କାହାର ହାତ ମୁଠାରେ ଟିକେ ବେଶୀ ଆସିପାରେ, କାହାର କମ୍ ଆସିପାରେ। ହାତ ମୁଠା ଯେଉଁଟା ଦେଖୁଛନ୍ତି ସେଥିରେ ମୁଠେ ଚାଉଳ ଆଜ୍ଞା 40 ଗ୍ରାମ ଏଇଭଳି ଆକାରରେ ଯଦି ଦେଖାଯିବ 125 ମୁଠା ଚାଉଳରେ 5 କିଲୋ ଚାଉଳ ହେଇଯାଉଛି। ତାହେଲେ କ'ଣ ଆମର ଯେଉଁଟା କୁହାଯାଏ ପ୍ରକୃତରେ ଜରୁରତ ବା ଦରକାର, କ'ଣ ଏଇ 125 ମୁଠା ଚାଉଳ ମାସକୁ? ଆଉ ସେଟା ପୁଣି ଦେଶର 80 କୋଟି ଲୋକଙ୍କୁ ଦିଆଯାଉଛି। ତା ପୁଣି ଦେଶ ସ୍ୱାଧୀନ ହେବାର 78-79 ବର୍ଷ ପରେ। ହଁ, ଜନସଂଖ୍ୟା ବି ବଢ଼ିଛି, 30-40 କୋଟି ଥିଲା, ତାହା ହେଇ ଏବେ 140 କୋଟି 150 କୋଟି ଯାହା ବି ହଉ ସେତିରେ ପହଞ୍ଚିଛି। କିନ୍ତୁ ଦାରିଦ୍ର୍ୟ କ'ଣ ଆଜି ପର୍ଯ୍ୟନ୍ତ କମି ପାରିଲାନି? କେଉଁ ପାର୍ଟି କହିଛି ଗରିବୀ ହଟାଅ, ହାତ ଦିଏ ଭାତ? କେଉଁ ପାର୍ଟି କହୁଛି ଆମେ ଗରିବମାନଙ୍କୁ ଆମେ ଚାଉଳ ଦେଇ ବହୁତ ବଡ଼ କାମ କରୁଛୁ, ତାର ବହୁତ ବଡ଼ ଶ୍ରେୟ ନିଆଯାଉଛି। କିନ୍ତୁ ତାର ଅପରପକ୍ଷରେ ଦେଖିବାକୁ ଗଲେ ଆମେ ସେଇ 125 ମୁଠା ଚାଉଳ ପାଇଁ ମାସକୁ ଧୀରେ ଧୀରେ ଆମେ ମାନସିକ ଆକାରରେ କ୍ରୀତଦାସ ହେଇଯାଉନୁ ତ? ଆମ ସ୍ୱାଭିମାନ ବଞ୍ଚିକି ରହିବ ତ? ହଁ, ଯେଉଁମାନେ ଅତି ନିଡ଼ି ଅଛନ୍ତି ତାଙ୍କୁ ଦିଆଯାଉ, ବଟ୍ ତାଙ୍କର ବି ଦେଖାଯାଉ କିପରି ଭାବରେ ଉତ୍ଥାନ ହେଇପାରିବ, ଆର୍ଥିକ ସଶକ୍ତିକରଣ କିପରି ଆକାରରେ ହେଇପାରିବ, କୌଶଳ ଆକାରରେ କେଉଁ ଆକାରରେ ସେମାନଙ୍କର ବିକାଶ କରେଇକି ସେମାନଙ୍କୁ ଦକ୍ଷ କରିହେବ। ହେଇଗଲାଣି ନା, ବର୍ତ୍ତମାନ 3ଟା ଟର୍ମ ଚାଲିଛି। ଏବେ ତ ଏ ପ୍ରଶ୍ନ ପଚାରି ହେବ ନା, କରୁଛନ୍ତି ଚେଷ୍ଟା। କିନ୍ତୁ ଆଉ ସେ 125 ମୁଠା ଚାଉଳ ମାସକ ପାଇଁ, 125 ମୁଠା ଚାଉଳ ବା 5 କିଲୋ ଚାଉଳ ପାଇଁ ଭୋଟ ରାଜନୀତିଟା ନ ହେବା ଉଚିତ। ଆଉ ଓଡ଼ିଶାବାସୀ ବିଶେଷ କରି ଆମେ ମିନେରାଲ୍ସରେ ଏତେ ରିଚ୍ ଓଡ଼ିଶା, କ'ଣ 125 ମୁଠା ଚାଉଳ ପାଇଁ ଆମେ ଆମର ରାଜନୈତିକ ଯେଉଁ ରାଜନୀତିରେ ଯେଉଁ ସିଲେକ୍ସନ୍ କରୁଛୁ, ଆମେ ଯେଉଁ ଚୟନ କରୁଛୁ, ସେଇଟା କ'ଣ ଠିକ୍ ହେବ? ରାଜନୀତି ପାଇଁ ଯେଉଁ ବାଛୁଛୁ। ଆଉ ଗୋଟେ ଜନସାଧାରଣଙ୍କୁ ଆଉ ଗୋଟିଏ ମୋର ନିବେଦନ, ରାଜା ଖୋଜନ୍ତୁନି ଆଜ୍ଞା, ସେବକ ଖୋଜନ୍ତୁ, ଯିଏ ଆପଣଙ୍କ ପାଇଁ କାମ କରିବ ତାକୁ ଖୋଜନ୍ତୁ। ଗୋଟେ ଅଭ୍ୟାସ ହେଇଛି ଆମର, ସାଧାରଣ ଲୋକ ସବୁବେଳେ ବଡ଼ ଲୋକକୁ ହିଁ ସମ୍ମାନ ଦେଉଛନ୍ତି। କାହିଁକି? ବଡ଼ ଲୋକମାନେ କ'ଣ, ଯେଉଁମାନଙ୍କ ପାଖରେ ବଡ଼ ଗାଡ଼ି ଅଛି, ବଡ଼ ବଡ଼ ଗାଡ଼ି, ମାନେ ସେ ଅଲ୍ଟିମେଟଲି ସେଇ ରାଜାକୁ ହିଁ ପସନ୍ଦ କରୁଛନ୍ତି ନା। ୟା ଦ୍ୱାରା ଯାହା ଜଣାପଡ଼ୁଛି, ସାଧାରଣ ଲୋକଙ୍କୁ ହିଁ ପସନ୍ଦ କରନ୍ତୁ, ଯିଏ କର୍ମରେ ଆପଣଙ୍କୁ ସାଥ ଦେବ, ଯିଏ କାମ କରି ଆପଣଙ୍କୁ ଦେଖେଇବ, ସେ ଯେଉଁ ଦଳର ହୁଅନ୍ତୁ କିଛି ଅସୁବିଧା ନାହିଁ। ଯେଉଁମାନେ ଆପଣଙ୍କ ପାଇଁ କାମ କରୁଛନ୍ତି, ନା କି ତାଙ୍କର ମାନେ ପିଢ଼ି ବାଇ ପିଢ଼ି ପାଇଁ ଅର୍ଥ ସଞ୍ଚୟ କରୁଛନ୍ତି, ସେମାନଙ୍କୁ ବିଲକୁଲ ଆପଣ ପ୍ରଶ୍ରୟ ଦିଅନ୍ତୁନି। ଯେଉଁମାନେ ଆପଣଙ୍କ ପାଇଁ କାମ କରୁଛନ୍ତି ତାଙ୍କୁ ହିଁ କେବଳ ଚୟନ କରନ୍ତୁ। ଥରେ ଚୟନ କଲା ପରେ ଆପଣ ଜାଣିଯିବେନି ନେକ୍ସଟ ଟାଇମ୍ କାହିଁକି ଆପଣ ତା ମାନେ ତା ପ୍ରତି ଏତେ ଇଏ କାହିଁକି ରଖୁଛନ୍ତି, ଆନୁଗତ୍ୟ କାହିଁକି ରଖୁଛନ୍ତି। କେବେ ବି କେଉଁ ରାଜା ପଛରେ ଦୌଡ଼ ମାନେ ଇଏ ହୁଅନ୍ତୁନି। ଆମେ ଜାଣିଛୁ, ମୁଁ ମଧ୍ୟ ଏହା ଜାଣେ ଯେ ଆମର ଓଡ଼ିଶା ଲୋକ ଭାରି ମାନେ ଲୟାଲ, ବିଶ୍ୱସ୍ତ, ବାହାରେ ତାଙ୍କର ବହୁତ ନାମ ଅଛି। ଯାହା ପାଇଁ କାମ କରନ୍ତି ମାନେ ମନ ଦେଇ କାମ କରନ୍ତି, କିନ୍ତୁ ତାଠୁ ଟିକେ ଉର୍ଦ୍ଧ୍ୱରେ ଉଠିବାକୁ ପଡ଼ିବ ବର୍ତ୍ତମାନ ଓଡ଼ିଶାର ସ୍ୱାର୍ଥ ପାଇଁ। ଓଡ଼ିଶାର ସ୍ୱାର୍ଥ ପାଇଁ କରନ୍ତୁ, ଓଡ଼ିଶା ପାଇଁ ଏବେ ବିଶ୍ୱସ୍ତ ହୋଇଯାଆନ୍ତୁ। କାହାର କେଉଁ ବ୍ୟକ୍ତି ପାଇଁ ବିଶ୍ୱସ୍ତ ହେବା ଜରୁରୀ, କାହିଁକିନା ଅଲ୍ଟିମେଟଲି ସେଇଟା ଆମର ଇଏ, ବଟ୍ ସବମିଟ୍ ଏତେ ବି ମାତ୍ରାରେ କରିଦିଅନ୍ତୁନି। ଓଡ଼ିଶା ପାଇଁ, ଓଡ଼ିଶାକୁ ଭଲ ପାଆନ୍ତୁ। ଆଉ ଓଡ଼ିଶାକୁ ଭଲ ପାଇଲେ ଆପେ ଆପେ ଆମର ଆମର ଯେଉଁ ଆସନ୍ତା କାଲି ଯେଉଁ ପିଢ଼ି ଆସୁଛି ସେମାନଙ୍କର, ଆମ ପିଲାମାନଙ୍କର, ସମସ୍ତଙ୍କର ଭଲ ହେଇଯିବ। କ'ଣ କିଛି ଭୁଲ କହୁଛି? 125 ମୁଠା ଚାଉଳ ପାଇଁ ଆଉ ସରକାର ବାଛିବାନି। ଓଡ଼ିଶାର ବିକାଶ ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରୁ ସରକାରକୁ ବାଛିବା। ରହିଲି, ଜୟ ଜଗନ୍ନାଥ।